ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସିଜରିଆନ୍ ଡେଲିଭରି ପରେ ସାଧାରଣ ପ୍ରସବ ବା ନର୍ମାଲ ଡେଲିଭରି ସମ୍ଭବ କି ନୁହେଁ? ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆଜି ଜାଣିବା। ଏହା ମହିଳାମାନଙ୍କର ବର୍ତ୍ତମାନ ଅବସ୍ଥା ଉପରେ ନିର୍ଭର କରେ, କାରଣ ଆପଣଙ୍କ ପାଇଁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରସବ ସମୟରେ ଆପଣ ଏବଂ ଆପଣଙ୍କର ଶିଶୁ କୌଣସି ଜଟିଳ ପରିସ୍ଥିତିରେ ନଥାନ୍ତି। ଯଦି କୌଣସି ପ୍ରକାର ବିପଦର ସମ୍ଭାବନା ଥାଏ, ତେବେ ଡାକ୍ତର ତୁରନ୍ତ ସି ସେକ୍ସନ୍ କରିବା ପାଇଁ ପରାମର୍ଶ ଦିଅନ୍ତି। ଯଦି ଆପଣଙ୍କର ଏକ ସାଧାରଣ ପ୍ରସବ ଅବସ୍ଥା ଥାଏ, ତେବେ ଆପଣଙ୍କ ପ୍ରସବ କେତେ ସ୍ୱାଭାବିକ ହୋଇପାରେ, ଏଥିରେ ମଧ୍ୟ ବହୁତ ଗୁଡ଼ିଏ କାରଣ ଜଡ଼ିତ ଥାଏ। ତ ପ୍ରଥମେ ଆପଣ ଜାଣନ୍ତୁ କି କେଉଁ ପରିସ୍ଥିତିରେ ଜଣେ ମହିଳା ପୁଣି ଥରେ ମା ହେବା ପରେ ସାଧାରଣ ପ୍ରସବ ବା ନର୍ମାଲ ଡେଲିଭରି ହୋଇପାରିବ। ଯଦି ଆପଣଙ୍କର ଗର୍ଭାବସ୍ଥା ସୁସ୍ଥ ଅଛି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଗର୍ଭାବସ୍ଥା ପାଇଁ କୌଣସି ଜଟିଳତା ନାହିଁ ଏବଂ ଦ୍ୱିତୀୟତଃ, ଯଦି ଆପଣଙ୍କର ପୂର୍ବ ସିଲାଇ ଲମ୍ବରେ ବହୁତ ବଡ଼ ନୁହେଁ ଏବଂ ତୃତୀୟତଃ, ଯଦି ଆପଣଙ୍କର ଗର୍ଭରେ କିଛି ସମୟ ପାଇଁ କେବଳ ଗୋଟିଏ ଶିଶୁ ଅଛି, ତେବେ ଏହିସବୁ ପରିସ୍ଥିତି ଗୁଡ଼ିକରେ ଆପଣଙ୍କର ନର୍ମାଲ ଡେଲିଭରି ହେବାର ସମ୍ଭାବନା ଅଧିକ। ଏହା ବ୍ୟତୀତ ସବୁଠାରୁ ବଡ଼ କଥା ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଦ୍ୱିତୀୟ ସନ୍ତାନ ହୁଏ, ପ୍ରଥମ ଏବଂ ଦ୍ୱିତୀୟ ସନ୍ତାନ ମଧ୍ୟରେ ଅତି କମ୍ରେ 8 ମାସର ବ୍ୟବଧାନ ରହିବା ଉଚିତ। ଯଦି ଏହାଠାରୁ କମ୍ ବ୍ୟବଧାନ ଥାଏ, ତେବେ ଜଟିଳତା ହୋଇପାରେ ଏବଂ ସିଜରିଆନ୍ ଡେଲିଭରିର ସମ୍ଭାବନା ବହୁତ ବଢ଼ିପାରେ। ତେବେ ଚାଲନ୍ତୁ ଜାଣିବା କି କେଉଁ କାରଣ ଗୁଡ଼ିକ ହେତୁ ଆପଣଙ୍କର ନର୍ମାଲ ଡେଲିଭରି ଆଦୌ ହୋଇପାରେ ନାହିଁ। ପ୍ରଥମ କଥା ହେଉଛି, ଯଦି ଆପଣଙ୍କର ବୟସ ଅଧିକା, ଅର୍ଥାତ୍ ଆପଣଙ୍କର ବୟସ ଯଦି 35ରୁ 40 ମଧ୍ୟରେ ହୁଏ, ତେବେ ଆପଣଙ୍କର ଅନେକ ଜଟିଳତା ହୋଇପାରେ। ଯଦି ଆପଣଙ୍କର ଗର୍ଭଧାରଣ 40 ସପ୍ତାହ ବିତିଯାଏ, ତେବେ ଆପଣଙ୍କର ସି ସେକ୍ସନ୍ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଏ। ଏହା ବ୍ୟତୀତ ଯଦି ଆପଣଙ୍କର ପ୍ରି ଏକ୍ଲାମ୍ପସିଆ ଭଳି ସମସ୍ୟା ଅଛି ଏବଂ ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ 40 ବା ତା'ଠାରୁ ଅଧିକ, ତେବେ ମଧ୍ୟ ଆପଣଙ୍କର ଏଇ ସି ସେକ୍ସନ୍ ହେବାର ଚାନ୍ସ ଅଧିକା ଥାଏ। ଯଦି ଆପଣଙ୍କର ଓଜନ ବହୁତ ଅଧିକ ବା ଗର୍ଭଧାରଣ ସମୟରେ ଆପଣଙ୍କର ଓଜନ ବହୁତ ଅଧିକା ବଢ଼ିଯାଇଛି, ତେବେ ଏହି ପରିସ୍ଥିତିରେ ମଧ୍ୟ ସି ସେକ୍ସନ୍ ହେବାର ସମ୍ଭାବନା ଅଧିକ ଥାଏ। ସି ସେକ୍ସନ୍ ପରେ ଦ୍ୱିତୀୟ ଡେଲିଭରି ବେଳକୁ ନର୍ମାଲ ଡେଲିଭରି ହେବା ଆପଣଙ୍କର ଗର୍ଭାବସ୍ଥା ବା ଆପଣଙ୍କର ଯେଉଁ ଗର୍ଭାବସ୍ଥାର ଜଟିଳତା ଉପରେ ବହୁତ ନିର୍ଭର କରିଥାଏ। କିନ୍ତୁ ସି ସେକ୍ସନ୍ ଡେଲିଭରି ପରେ ନର୍ମାଲ ଡେଲିଭରି ହେବାର ମଧ୍ୟ ଚାନ୍ସ ଥାଏ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ।